ଚୀନର ବିସ୍ତାରବାଦୀ ନୀତିରୁ ଚିନ୍ତାରେ ଦକ୍ଷିଣ କୋରିଆ। କ୍ୱାଡ୍ ଦେଶ ସାଥିରେ ଆସିପାରେ ଦକ୍ଷିଣ କୋରିଆ। ଭାରତ ପ୍ରଶାନ୍ତ କ୍ଷେତ୍ରରେ ଚୀନକୁ ରୋକିବାକୁ ମିଳିପାରେ ସହାୟତା। ଚୀନ ପୂର୍ବରୁ ଦକ୍ଷିଣ କୋରିଆକୁ କ୍ୱାଡ୍ରେ ସାମିଲ ହେବାକୁ ନେଇ ଦେଇସାରିଛି ଧମକ। ବୈଶ୍ୱିକ ସ୍ତରରେ ଅନେକ କିଛି ପରିବର୍ତ୍ତନ ଘଟୁଛି। ଦକ୍ଷିଣ କୋରିଆ ଏବେ ନିଜର ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଚିନ୍ତିତ ଅଛି। ଦକ୍ଷିଣ କୋରିଆର ନୂଆ ରାଷ୍ଟ୍ରପତି ୟୁନ୍ ସୁ କ୍ୟୋଲ ନିଜର ଦେଶର ସୁରକ୍ଷାକୁ ନେଇ ଖୁବ୍ ଚିନ୍ତିତ ଅଛନ୍ତି। ଦକ୍ଷିଣ କୋରିଆ ବିଶେଷ ଭାବରେ ଚୀନର ବିସ୍ତାରବାଦୀ ନୀତିକୁ ନେଇ ଚିନ୍ତାରେ ଅଛି। ଏହି ଉଦ୍ବେଗ କାରଣରୁ ଦକ୍ଷିଣ କୋରିଆ କ୍ୱାଡ୍ରେ ସାମିଲ ହେବାକୁ ଇଚ୍ଛା ବ୍ୟକ୍ତ କରୁଥିବା ଜଣାପଡ଼ିଛି। ଏହାଦ୍ୱାରା ଏସିଆ ପ୍ରଶାନ୍ତ କ୍ଷେତ୍ରରେ ଚୀନର ବଢ଼ୁଥିବା ମହତ୍ୱାକାଂକ୍ଷାକୁ ସୀମିତ କରିବାରେ ସଫଳତା ମିଳିବ ବୋଲି ଦକ୍ଷିଣ କୋରିଆ ମନେ କରୁଛି ବୋଲି ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଅନ୍ୟ ଶକ୍ତିମାନଙ୍କ ସହ ଦକ୍ଷିଣ କୋରିଆ ନିଜର ଘନିଷ୍ଠ ପ୍ରତିରକ୍ଷା ସମ୍ପର୍କଗୁଡ଼ିକୁ ବଢ଼ାଇବାକୁ ଚାହୁଁଛି। ଉତ୍ତର କୋରିଆ ମଧ୍ୟ ଦକ୍ଷିଣ କୋରିଆକୁ ନିୟମିତ ବିପଦରେ ଘେରି ରଖିଛି। ବିଶେଷଜ୍ଞମାନଙ୍କର କହିବା କଥା ଯେ ଦକ୍ଷିଣ କୋରିଆ ନିଜର ବାଣିଜ୍ୟିକ ସହଯୋଗୀ ଚୀନକୁ ଅଧିକ ମାତ୍ରାରେ ବିରୋଧ କରିପାରିବ ନାହିଁ। ଏହା ସତ୍ତ୍ୱେ ଦକ୍ଷିଣ କୋରିଆ ଚୀନରୁ ବର୍ତ୍ତିବା ପାଇଁ କ୍ୱାଡ୍ରେ ସାମିଲ ହେବାକୁ ଇଚ୍ଛା ବ୍ୟକ୍ତ କରୁଛି, କାରଣ ତା ନିକଟରେ ଆଉ କିଛି ବିକଳ୍ପ ନାହିଁ। ଦକ୍ଷିଣ କୋରିଆର ନୂଆ ରାଷ୍ଟ୍ରପତି ଭାବେ ଶପଥ ନେବା ପୂର୍ବରୁ ୟୁନ୍ ସିଓଲଠାରେ ଅଷ୍ଟ୍ରେଲିଆର ରାଷ୍ଟ୍ରଦୂତ କେଥ୍ରି ରାପରଙ୍କ ସହ ସାକ୍ଷାତ କରି କ୍ୱାଡ୍ରେ ସାମିଲ ହେବାକୁ ଅଷ୍ଟ୍ରେଲିଆଠାରୁ ସହଯୋଗ ଲୋଡ଼ିଥିବା ଜଣାପଡ଼ିଛି। ଏହାପରେ ୟୁନ୍ ଭାରତୀୟ ରାଷ୍ଟ୍ରଦୂତ ଶ୍ରୀ ପ୍ରିୟା ରଙ୍ଗନାଥନଙ୍କୁ ସାକ୍ଷାତ କରିଥିଲେ। ଏହି ସାକ୍ଷାତ ସମୟରେ ମଧ୍ୟ ସେ କ୍ୱାଡ୍ରେ ସାମିଲ ହେବାକୁ ଭାରତର ସହଯୋଗ ମାଗିଥିଲେ। ଆଗାମୀ 21 ତାରିଖ ଦିନ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍ ସିଓଲ ଆସିବାର କାର୍ଯ୍ୟକ୍ରମ ରହିଛି। କୁହାଯାଉଛି ଏହି ଗସ୍ତ ସମୟରେ ଦକ୍ଷିଣ କୋରିଆ କ୍ୱାଡ୍ର ପର୍ଯ୍ୟବେକ୍ଷକ ଭାବେ ନିଜକୁ ସାମିଲ କରିବାକୁ ଅନୁରୋଧ କରିବ ଓ ଟୋକିଓଠାରେ ହେବାକୁ ଥିବା କ୍ୱାଡ୍ ବୈଠକରେ ସାମିଲ ହେବାକୁ ଚେଷ୍ଟା କରିବେ। ତେବେ ଦକ୍ଷିଣ କୋରିଆ ଏହି ବାବଦରେ ଅବଗତ ଅଛି ଯେ କ୍ୱାଡ୍ରେ ଯୋଗ ଦେଲେ ଚୀନକୁ ଏହା ବ୍ୟଥିତ କରିବ। କିଛିଦିନ ତଳେ ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ଦକ୍ଷିଣ କୋରିଆକୁ ଏ ସମ୍ପର୍କରେ ଧମକ ଦିଆଯାଇଥିଲା। ଏଥିରେ ସ୍ପଷ୍ଟ ଶବ୍ଦରେ ଲେଖାଯାଇଥିଲା ଯେ ଯଦି ଦକ୍ଷିଣ କୋରିଆ କ୍ୱାଡ୍ରେ ଯୋଗ ଦିଏ ତେବେ ଏହାକୁ ଚୀନ ସହ ଶତ୍ରୁତା ବୋଲି ଧରାଯିବ। ତେଣୁ ଏହାକୁ ନେଇ ଚୀନ ମଧ୍ୟ ପରବର୍ତ୍ତୀ ସମୟରେ କଡ଼ା ପ୍ରତିକ୍ରିୟା ଦେଇପାରେ ବୋଲି ଅନୁମାନ କରାଯାଉଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।